କୋଣାର୍କଟି ଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚିଲିକାର ସୌନ୍ଦର୍ଯ୍ୟ ଏବେ ନିଆରା, ବେଶ ଆକର୍ଷଣୀୟ ଦେଖାଯାଉଛି ଏଥର ଚିଲିକା ହ୍ରଦ। ଗତ ବର୍ଷ 1.5 ଲକ୍ଷ ଅଧିକ ବିଦେଶାଗତ ପକ୍ଷୀ ଆସିଥିଲେ ଚିଲିକାକୁ, ଆଉ ଏଥର ତାଠାରୁ ମଧ୍ୟ ଅଧିକ ସଂଖ୍ୟକ ପକ୍ଷୀ ଆସିଛନ୍ତି ଚିଲିକାକୁ। 150ରୁ ଅଧିକ ପ୍ରଜାତିର ପକ୍ଷୀ ଆସିଛନ୍ତି ଚିଲିକାକୁ। ରୁଷିଆ, ମଙ୍ଗୋଲିଆ, ସାଉଥ୍ ଏସିଆର ପକ୍ଷୀମାନେ ବେଶ ସୁନ୍ଦର। ଗତ ବର୍ଷ 10 ଲକ୍ଷ ପକ୍ଷୀ ଆସିଥିଲେ, ଆଉ ଏଥର ପରିବେଶବିତ୍ଙ୍କ ମତରେ ଅଧିକ ପକ୍ଷୀ ଶୀତ କଟାଇବାକୁ ଚିଲିକାରେ ମେଳି ବାନ୍ଧିଛନ୍ତି। ଏଇ ଦେଖନ୍ତୁ ଚିଲିକାରେ ଥିବା ନଳବଣକୁ, ଏମିତି ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀ ଖେଳୁଛନ୍ତି, ଉଡ଼ୁଛନ୍ତି ଚିଲିକାରେ। ଏହି ଶୀତ ଦିନରେ କାହିଁ କେତେ ଦୂର, ହଜାର ହଜାର ମାଇଲ ଦୂରରୁ ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀ ଆସିଛନ୍ତି ଚିଲିକାକୁ। ଚିଲିକାରେ ଶୀତ ଦିନ କାଟି ମଜା ନେବେ। ହଜାର ହଜାର ମାଇଲ ଦୂର ଉତ୍ତର ଗୋଲାର୍ଦ୍ଧ ଓ ସାଇବେରିଆ ଅଞ୍ଚଳରୁ ଆସିଥିବା ପକ୍ଷୀଙ୍କୁ ଦେଖିବାକୁ ମଧ୍ୟ ପର୍ଯ୍ୟଟକମାନେ ପ୍ରତିବର୍ଷ ଭିଡ଼ ଜମାଇଥାନ୍ତି। କହିବାକୁ ଗଲେ ନଳବଣ ହେଉଛି ବିଦେଶୀ ପକ୍ଷୀମାନଙ୍କ ଶୀତକାଳୀନ ବାସସ୍ଥାନ, ଆଉ ସେଥିପାଇଁ ଏବେ ଚିଲିକାରେ ଜମିଛି ପର୍ଯ୍ୟଟକମାନଙ୍କ ଭିଡ଼। ବିଦେଶୀ ପକ୍ଷୀଙ୍କ ପାଇଁ ଚିଲିକାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବା ସହ ପକ୍ଷୀମାନଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକଙ୍କ ସୁଅ ଛୁଟିଛି ଏବେ ଓଡ଼ିଶାକୁ। ଖାଲି ନଳବଣ ନୁହେଁ, ପକ୍ଷୀମାନେ ଚିଲିକା ଚାରିପାଖରେ ମଧ୍ୟ ଘୁରି ବୁଲନ୍ତି। ଚିଲିକା ଭିତରେ ଚଢ଼େଇ ଗୁହା ପାହାଡ଼ରେ ବି ଭିଡ଼ ଜମାନ୍ତି ହଜାର ହଜାର ସଂଖ୍ୟାରେ ପକ୍ଷୀ। ଚଢ଼େଇମାନେ ଗୁହା ପାହାଡ଼ରେ ଯାଇ ରାବ କରିଥାନ୍ତି। ଚିଲିକା ଭିତରେ ଏମିତି ଅନେକ ଗାଁ ଅଛି ଯେଉଁ ଗାଁକୁ ପ୍ରତିବର୍ଷ କିଛି ପ୍ରଜାତିର ପକ୍ଷୀ ବାରମ୍ବାର ଆସିଥାନ୍ତି। ପାଣି ଭିତରେ ଥିବା ଏହି ଗାଁର ସୌନ୍ଦର୍ଯ୍ୟ ସାଙ୍ଗକୁ ପକ୍ଷୀମାନଙ୍କ ଆଗମନର ଦୃଶ୍ୟ ବେଶ ଆକର୍ଷଣୀୟ କରିଥାଏ, ଆଉ ଏଭଳି ଦୃଶ୍ୟ ଦେଖିବାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଭିଡ଼ ଜମାଇଥାନ୍ତି। ଏହି ଦ୍ୱୀପରେ ଥିବା ଗାଁ ପାହାଡ଼ରେ ଶହ ଶହ ସଂଖ୍ୟାରେ ପକ୍ଷୀ ଯାଇ କିଛି ଦିନ ପାଇଁ ବସା ବାନ୍ଧିଥାନ୍ତି, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଚିଲିକାର ପ୍ରକୃତି ସୌନ୍ଦର୍ଯ୍ୟ ରାଶି ଭିତରେ ପକ୍ଷୀମାନଙ୍କ ମେଳି ଏଠାରେ ବେଶ ଆକର୍ଷଣୀୟ। ପକ୍ଷୀମାନଙ୍କୁ ମଧ୍ୟ ସାମାଜିକ ଚଳଣୀ ଭିତରେ ଚିଲିକାର ଆଖପାଖରେ ଥିବା ଗାଁ ଲୋକମାନେ କାହିଁ କେତେ ଦିନରୁ ପକ୍ଷୀମାନଙ୍କୁ ସୁରକ୍ଷା ଦେଇଆସୁଛନ୍ତି। ସେମାନେ ଚିଲିକାରୁ ମାଛ ଧରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ସତ, ଆଉ ପକ୍ଷୀମାନଙ୍କୁ ମଧ୍ୟ ଶିକାରୀ କବଳରୁ ରକ୍ଷା କରିଥାନ୍ତି, ଯାହାଫଳରେ ଏଠାରେ ପକ୍ଷୀମାନେ ନିର୍ଭୟରେ ବିଚରଣ କରିପାରନ୍ତି। ଆଉ ଶୀତ ଦିନେ ଚିଲିକାରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ଏବେ ସାତପଡ଼ାରେ ଡଲଫିନ୍ ସେଣ୍ଟର। ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବା ପରେ ଡଲଫିନ୍ ଦେଖିବା ପାଇଁ ଦେଶ ବିଦେଶରୁ ମଧ୍ୟ ଲୋକ ଆସି ଏଠାରେ ପହଞ୍ଚିଥାନ୍ତି। ଏହାରି ଭିତରେ ଚିଲିକାରେ ବୋଟିଂ ମଧ୍ୟ କରି ସୌନ୍ଦର୍ଯ୍ୟ ଭରା ନୀଳ ଜଳରାଶି ଏବଂ ପକ୍ଷୀଙ୍କ କଳକଳ ରାବ ଶୁଣିପାରିବେ ଆପଣ। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି, ଆଉ ଲାଇକ୍ ଶେୟାର କରିବା ସହ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ।